ଦେଖନ୍ତୁ ଲମ୍ବ 12 ଛାତି 40 ଅଣ୍ଟା 32 ଏଇଟା ହେଉଛି ବ୍ଲାଉଜର ମାପ। ଏହି ହିସାବରେ ଆମେ ଏବେ କଟିଂ କରିବା। ଲମ୍ବ ଅଛି 12, 1 ଇଞ୍ଚ 2 ସୁତ ମୁଁ ଅଧିକ ନେଉଛି, ମାନେ 13 ଇଞ୍ଚ 2 ସୁତରେ ମୁଁ ଏମିତି ଚିହ୍ନ ଦେଉଛି। ଯେହେତୁ ଡିପ୍ ଗଳା ହେବ ତେଣୁ ମୁଁ 2 ସୁତ ଅଧିକ ନେଲି। ଅଣ୍ଟାର 4 ଭାଗର ଭାଗେ ମାନେ 8ରେ 32 ଅଛି, ଯେହେତୁ 8ରେ ଚିହ୍ନ ଦେଲି। ଟେକିଂ ପାଇଁ 1 ଇଞ୍ଚରେ ଏମିତି ଚିହ୍ନ ଦେଉଛି। এটা ସାଧା କପଡ଼ା ହେବ, ତେଣୁ ମୁଁ 1 ଇଞ୍ଚ 2 ସୁତ କପଡ଼ା ଏକ୍ସଟ୍ରା ନେଉଛି, ଅଧିକ ନେଉନି। 1 ଇଞ୍ଚ 2 ସୁତରେ ଏମିତି ଚିହ୍ନ ଦେଲି। ତାପରେ ଉପର ଗାରରୁ ପ୍ରାୟ 6 ଇଞ୍ଚ ତଳେ ଛାତିର 4 ଭାଗର 1 ଭାଗ ଏମିତି ଆମେ ଚିହ୍ନ ଦେବା, କିମ୍ବା ତଳେ ଯେତିକି ଅଛି ତାଠୁ ଆମେ 1 ଇଞ୍ଚ ଅଧିକ ନେଇକିରି ଚିହ୍ନ ଦେଇପାରିବା। ତାପରେ ଛାତିର 4 ଭାଗର 1 ଭାଗ ପ୍ଲସ୍ 1 ଇଞ୍ଚ 2 ସୁତରେ ଆମେ ଚିହ୍ନ ଦେବା। ତାପରେ ଉପରୁ ତଳକୁ ଆମେ 6 ଇଞ୍ଚରେ এই ଜାଗାରେ ଆମେ ଚିହ୍ନ ଦେବା। ଏଇଠି ଯେତିକି ହେଉଛି ଆମେ ଏଇ ଜାଗାରେ ବି ସେମ୍ ରଖିବା ସେମିତି। ତାପରେ ମଝିରେ ଆମେ ଯେଉଁ ଛାତି ଲାଇନ୍ଟା ଆମେ କହୁଛୁ, ସେଇ ଜାଗାରେ ହାଲା ଲାଇନ୍ କୁହନ୍ତୁ, ଛାତି ଲାଇନ୍ କୁହନ୍ତୁ, ବିଭିନ୍ନ ପ୍ରକାର ତାକୁ କୁହାଯାଏ। ସେଠି ଏମିତି ଆମେ ଗାର ଟାଣିଦେବା। ତାପରେ ଦେଖନ୍ତୁ এই ଜାଗାରେ ବି ଆମେ ଏଇଟା ଫାଇନାଲ୍ ଯେଉଁଟା ଅଛି 1 ଇଞ୍ଚ 2 ସୁତ ଯେଉଁ ଏକ୍ସଟ୍ରା ନେଇଛି ଆମେ ସେ ଜାଗାରେ ଏମିତି ଚିହ୍ନ ଦେଇଦେବା। ମଝି ଗାରରେ ଦେଖନ୍ତୁ ଏଇଠି 6 ଇଞ୍ଚରେ ଆମେ ଏମିତି ଚିହ୍ନ ଦେବା। এই ଜାଗାରେ ବି ଆମେ ଏମିତି 6 ଇଞ୍ଚରେ ଚିହ୍ନ ଦେବା। এই ଜାଗାରେ ବି ଏମିତି 6 ଇଞ୍ଚରେ ଆମେ ଚିହ୍ନ ଦେଇଦେବା। ଏଇଟା ସ୍କୋୟାର ହେଇଗଲା। ଯାହାର ପିଠି ବଡ଼ ରହିବ, ଆପଣ ଏଇଟା ହେଉଛି ଫାଇନାଲ୍ ମାପ, ଏତିକିରେ ହେବ ହେଲା। କିନ୍ତୁ ଆମେ ଯେହେତୁ ଗଳା ଡିପ୍ ଅଛି, ଦେଖନ୍ତୁ 4.5 ତାର ଗଳା ମାନେ ପଛ ପଟି ରହିବ, ଡିପ୍ ଗଳା ରହୁଛି, ତେଣୁ 4.5 ଏମିତି ତଳକୁ ସିଲେଇ ମାର୍ଜିନ୍, ଉପରକୁ ମାର୍ଜିନ୍ ଛାଡ଼ି ମୁଁ ଏମିତି ଚିହ୍ନ ଦେଇ ଦେଉଛି। ଦେଖନ୍ତୁ ତାପରେ ଏଇଟା ଯେହେତୁ ଡିପ୍ ଗଳା, ତେଣୁ ଆମେ କ'ଣ କରିବା, ଏ କାନ୍ଧ ସାଇଡ୍ ଅଧ ଇଞ୍ଚ ଆମେ ଭିତରକୁ ଏମିତି ରଖିକିରି ସିଧା ଗାର ଦେଇଦେବା। ଯେହେତୁ ଅଧ ଇଞ୍ଚ ଆମେ ଭିତର ସାଇଡ୍ ଦବେଲେ, ତେଣୁ ଏପଟେ ହାତ ଜଏଣ୍ଟ ସାଇଡ୍ ଆମେ ଅଧ ଇଞ୍ଚ ଏମିତି ଟେକିବା। ମଝିରେ ଏମିତି ଗାର ଦେଇଦେବା। 1.5 ଇଞ୍ଚରେ ଏମିତି 1.5 ଇଞ୍ଚରେ ରଖିବା, ଗୋଟେ ପଏଣ୍ଟ ଦେବା। ତାପରେ ଯେଉଁ ଜାଗାରେ ଆମର ଫିଟିଂ ହେବ ସେଇ ଜାଗାକୁ ଏମିତି ରାଉଣ୍ଡ ସେପ୍ ଦେବା। ଆଉ ଏଇ ମଝିରୁ ଏମିତି ରାଉଣ୍ଡ ସେପ୍ ଦେଇଦେବା। ତାପରେ କଷ୍ଟମର ହିସାବରେ ସୋଲ୍ଡର ଯେତିକି ରଖିବା କଥା ରଖିବା। ଏଇ ଜାଗାରେ ବାହାର ସାଇଡ୍ ମାନେ ଯେତିକି ଅଛି ଭିତରକୁ ଏମିତି ଅଧ ଇଞ୍ଚ ଅଧିକ ରଖି ଆମେ ଗାର ଟାଣିଦେବା। ଏଇଟା ଯେହେତୁ ମୁଁ ପାଇପିଂ କରିବି, ତେଣୁ ମୁଁ ଗୋଲ ସେପ୍ ଦେଉଛି। ଆପଣ ଅଲଗା ସେପ୍ ବି ଦେଇପାରିବେ। ଏଇ ଜାଗାରେ ଏଇଠୁ ଆମେ 2 ସୁତ ଯେଉଁ ଡାଉନ୍ କରିବା ଏଇ ଜାଗାରେ, ସେଥିପାଇଁ 2 ସୁତ ଅଧିକ ନେଇଥିଲେ। ଦେଖିବେ এই ହିସାବରେ ସିଲେଇବେ, ଜମାରୁ ଖାନ୍ଦ ବି ଗଳିବନି, ବ୍ଲାଉଜ ପରଫେକ୍ଟ ଫିଟିଂ ହେବ। ଧ୍ୟାନ ସହିତ ଦେଖନ୍ତୁ। ଦେଖନ୍ତୁ ଯେମିତି ଅଛି ଏବେ ଆମେ ସେମିତି ଆକୁ କଟିଂ କରିନେବା। ଏବେ ପେପରକୁ ଏମିତି ଉଲ୍ଟା କରିନେବା। ତାପରେ ତଳକୁ ଅଧ ଇଞ୍ଚ, ସାମ୍ନା ପଟେ ଯେଉଁପଟେ ଖାଜା ବଟମ୍ ହେବ ସେପଟେ ଅଧ ଇଞ୍ଚ ରଖି ଏମିତି ସିଧା ଆମେ ଯେମିତି ଅଛି ସେମିତି ତାକୁ ଡ୍ର କରିନେବା। ଗୋଟେ ପେପରରେ ଦେଖନ୍ତୁ ସବୁ ପିସ୍ ଆମେ କଟିଂ କରିବା। ଛାତି ଲାଇନ୍ ଜାଗାରେ ମୁଁ ଏମିତି ଚିହ୍ନ ଦେଇଛି, କିନ୍ତୁ ଦେଖନ୍ତୁ ଏଇ ଜାଗାରେ ଆମେ ଅଧ ଇଞ୍ଚ ଏମିତି ଡାଉନରେ ସେପ୍ କରି ଚିହ୍ନ ଦେଇଦେବା। ତାର ସାମ୍ନା ବଟମ୍ ପଟେ 7 ରଖିବା, ମାନେ 7ରେ 1 ଇଞ୍ଚ 2 ସୁତ ଆମେ ଏକ୍ସଟ୍ରା ରଖି ଏମିତି ଚିହ୍ନ ଦେଇଦେଲେ। ତାପରେ ଏଇଠୁ ଏମିତି ଗୋଲ ସେପ୍ ଦେଇଦେବା। ଯେମିତି ଅଛି ଆମେ ସେମିତି ହିସାବରେ କାଟିବା। এই ଜାଗାରେ ଆମେ ଯେଉଁ ଅଧ ଇଞ୍ଚ ଆମେ ଦବେଇକିରି ଏମିତି ଗୁଲେଇ କଟିଂ କରିବା। এটা ଫ୍ରଣ୍ଟ ସାଇଡ୍ ରେଡି ହେଇଗଲା। ତାପରେ এই ଜାଗାରେ ଆମେ ହାତ କଟିଂ କରିନେବା। ସିଲେଇ ମାର୍ଜିନ୍ ପାଇଁ ରଖିବେ, ସେଇ ହିସାବରେ ରଖିକିରି ଫାଷ୍ଟ ଆପଣମାନେ ଏମିତି ଚିହ୍ନ ଦେଇଦେବେ। ଦେଖନ୍ତୁ ମୁଁ ଏମିତି ଚିହ୍ନ ଦେଇଦେଲି। ହାତ ଲମ୍ବ ଅଛି 3, ତେଣୁ 3ରେ ଏମିତି ରଖି ସିଲେଇ ମାର୍ଜିନ୍ ପାଇଁ ଅଧ ଇଞ୍ଚ ଆଗକୁ ରଖି ଏମିତି ଚିହ୍ନ ଦେଇଦେଲି। 2.5 ଇଞ୍ଚରେ ମାନେ 2 ଇଞ୍ଚ 2 ସୁତରେ ଚିହ୍ନ ଦେଲି। ତାପରେ ହାତର ସେଇ ଜାଗାରେ ଏମିତି ଦେଖନ୍ତୁ ଏମିତି ଚିହ୍ନ ଦେଇଦେବେ।
6 ଅଛି 6ରେ ଏମିତି ରଖିବେ, ଏ ଜାଗାରେ 7ରେ ରଖିବେ, ଏଠୁ 1.5 ଇଞ୍ଚରେ ଚିହ୍ନ ଦେବେ, ଏମିତି ରଖିନେବେ, ଏ ଜାଗାରେ ଏମିତି ଗୋଲ ସେପ୍ ଦେଇଦେବେ, ଏ ଜାଗାରେ ଗୋଲ ସେପ୍ ଦେଇଦେବେ। ଦେଖନ୍ତୁ ଏଇ ଚିହ୍ନରୁ 1.5 ଇଞ୍ଚ, ଏଇ ଚିହ୍ନରୁ 1.5 ଇଞ୍ଚ ରଖି ମୁଁ ଏମିତି କଟିଂ କରିନେଉଛି। ଏମିତି କଟିଂ କରିବେ, ଜଲ୍ଦି ହେବ, ପରଫେକ୍ଟ ହେବ, କିଛି ଅସୁବିଧା ହେବନି। କଟ୍ କରିଦେବେ। ସାମ୍ନା ପଟେ ଯେଉଁ ଆମେ ସିଲେଇବା ସେପଟେ ଏମିତି 1.5 ଇଞ୍ଚ ଆମେ ଡାଉନରେ ସେପ୍ କରି କାଟି ନେବା। ଏବେ ନାପିକିରି ଆମେ ଦେଖିନେବା, ପଛପଟେ ରଖିଲି, ଯେଉଁ ଜାଗାରେ ଆମେ ଷ୍ଟିଚିଂ କରିବା ସେଇ ଜାଗାରୁ ଦେଖନ୍ତୁ ପରଫେକ୍ଟ ହେଲା। ତାପରେ ଆମେ ଆକୁ କପ୍ କାଟିବା। ଦେଖନ୍ତୁ ଏଇ ଜଏଣ୍ଟରୁ 1 ଇଞ୍ଚ, ଏଇଠୁ 1.5 ଇଞ୍ଚ, ଏଇଠୁ ଯେଉଁ 1 ଇଞ୍ଚ 2 ସୁତରେ ଆମେ ଏମିତି ରଖିଥିଲେ ସେଇଠୁ 3 ଇଞ୍ଚରେ ଏମିତି ଚିହ୍ନ ଦେଇଦେବା। ସିଧା ଦେଖନ୍ତୁ ଏଇ ହିସାବରେ ଆମେ ଗାର ଟାଣିବା, ଏଇଠୁ ଏମିତି ଗୋଲ ସେପ୍ ଦେଇଦେବା। ଦେଖନ୍ତୁ ଛାତିର 4 ଭାଗର 1 ଭାଗରେ ଚିହ୍ନ ଦେବା, 1 ଇଞ୍ଚ ଡାଉନ୍। ତାପରେ ଏଇଠୁ ଆମେ ଭିପଟି କାଟିବା। ବ୍ଲାଉଜ ଲମ୍ବ ହେଲେ ବି କପ୍ ପରସେଣ୍ଟ ଏତିକି ହିଁ ରହିବ, କିନ୍ତୁ ଭିପଟିଟା ତଳକୁ ପଡ଼ିବ, ଆପଣମାନେ ଧ୍ୟାନ ରଖିବେ। ଦେଖନ୍ତୁ ଏ ମଝିରୁ ଏମିତି 1 ଇଞ୍ଚ ଉପରକୁ ନେଲି। ଏବେ ମୁଁ ଏମିତି କଟିଂ କରିଦେଉଛି। ଆମର କପ୍ର ଫର୍ମା ଦେଖନ୍ତୁ, ଏଇଠି 1/2 ଇଞ୍ଚ ଅଧିକ ନେଇଥିଲେ କଟିଂ କରିଦେଲେ। ଦେଖନ୍ତୁ କପ୍ର ଏମିତି ଗୁଲେଇ ସେପ୍ରେ କଟିଂ କରିଦେବା। ଏବେ ଦେଖନ୍ତୁ ଏଇ ଜାଗାରେ 2 ସୁତରେ ମୁଁ ରାଉଣ୍ଡ ସେପ୍ ଦେଲି, ତାକୁ ମଝିରୁ ଏମିତି ବେଣ୍ଡ କରିବା। ଅତି ସହଜିଆ ହିସାବରେ ଏଇଟା କପ୍ କଟିଂ ଆଉ ପରଫେକ୍ଟ ହେବ। ଦେଖନ୍ତୁ ଏମିତି ରଖିବା, ସାମ୍ନା ପଟ ସମାନ ରହିବ, ଉପରେ ଯେମିତି ଅଛି ଆମେ ତାକୁ ଏମିତି ଗୁଲେଇ ସେପ୍ ଦେବା। ଏଇଟା ଆମର ତଳପଟ ସାଇଡ୍ ଜଏଣ୍ଟ ହେବ। ତାପରେ ଏଇଠୁ 2 ଇଞ୍ଚରେ ରଖିବା, ଯେହେତୁ ଏପଟେ ଆମେ ସ୍କ୍ରେଚ୍ କରିବା, ଏଇଠି 1.5 ଇଞ୍ଚରେ ରଖି ଏମିତି ଚିହ୍ନ ଦେବା, ଏଇଠି 1 ଇଞ୍ଚ ରଖିବା, ଗୁଲେଇ ସେପ୍ ଦେଇଦେବା। ତାପରେ ଏମିତି ସିଧା ଗାର ଟାଣି ନେବା, ଆକୁ ଏମିତି ରଖିବା, ଯେଉଁପଟେ 1.5 ଇଞ୍ଚ ଆମେ ଡାଉନ୍ କରିଥିଲେ ସେଠି ଏମିତି ଚିହ୍ନ ଦେବା, ଯେମିତି ଅଛି ସେମିତି ସେମ୍ କରିଦେବା। ତାପରେ ଯେଉଁ 1/2 ଇଞ୍ଚ ବଢ଼ିଥିଲା ଆମେ 1/2 ଇଞ୍ଚ ଏଠି ଉପରକୁ ଏମିତି ଟେକିକିରି ଚିହ୍ନ ଦେଇଦେବା। ତାପରେ ଏଇ ଜାଗାରୁ ଆମେ ଏମିତି ଗୁଲେଇ ସେପ୍ ଦେଇଦେବା। ଦେଖନ୍ତୁ କଟିଂ ସରିଗଲା। ଏଇ ପ୍ରୋସେସ୍ରେ ଆପଣମାନେ ବି କଟିଂ କରିବେ, ବହୁତ ଜଲ୍ଦି ବି ହେବ, କାମ କରିପାରିବେ ଆଉ ପରଫେକ୍ଟ ହେବ। ଯଦି ଭିଡ଼ିଓଟି ପସନ୍ଦ ଆସେ ଆପଣମାନଙ୍କୁ ନିଶ୍ଚୟ ଲାଇକ୍ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି କମେଣ୍ଟ ନିଶ୍ଚୟ କରିବେ। ଦେଖନ୍ତୁ ଏବେ ମୁଁ କପଡ଼ା ତଳେ ଏମିତି ବିଛେଇକିରି ତା ଉପରେ କେମିତି ରଖିକିରି କଟିଂ କରିବା ମୁଁ ସେଇଟା ଆପଣମାନଙ୍କୁ ବତାଉଛି। ମୁଁ ଏ ବ୍ଲାଉଜଟା ଦେଖନ୍ତୁ 80 cm କପଡ଼ା ଅଛି, ମୁଁ ଆକୁ କପଡ଼ା ଉପରେ ରଖିକିରି କାଟିବି, ତାପରେ ସିଲେଇବି। ଦେଖନ୍ତୁ ଏମିତି ଉଲ୍ଟା କରି ରଖିଦେଲି, ଜଏଣ୍ଟ ସାଇଡ୍ ନିଜ ପଟେ ରଖିଛି, ଖୋଲା ପଟ ବାହାର ସାଇଡ୍ ରଖିଲି। ଆପଣମାନେ ବେଶୀ ଲୁଚା ହେଇଥିଲେ ଆଇରନ୍ କରିନେବେ, ଏମିତି ରଖିବେ। ଦେଖନ୍ତୁ ପଛପଟ ଆଗେ ଏମିତି ରଖିନେବା, ତାପରେ ଏସ୍ପଟିକୁ ଏମିତି ରଖିବା, ହାତଟା ଏଇ ଜାଗାରେ ରଖିବା, ଭିପଟି ଏଇଠି ଗୋଟେ ପିସ୍ ବାହାରିବ, କପ୍ଟା ଏମିତି ଉର୍ବି ରଖିବା, ଆଉ ଗୋଟେ ଭିପଟି ଏଇ ଜାଗାରେ ଆମେ ବାହାର କରିବା, ଡବଲ ଭିପଟି କରିବା। ଦେଖନ୍ତୁ ଏଇଟା ଯେମିତି ଅଛି ସେମିତି ହିଁ କଟିଂ କରିବା।